हाय फ्रेंड नमस्कार वेलकम टू माय ब्लॉग चैनल। आज मुझे गोटे सुंदर जगह नहीं जी जार नाम हूँ गनासिका। गनासिका कहले आपणकर जो माता बैतरणी नदी तार आरंभस्थली। चलतु बुली जा। बर्तमान मु गाड़ी स्टार्ट कली, चलतु जा।
ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସି ଗନାସିକାରେ ପହଞ୍ଚିଗଲେ। ଦେଖାହେଇଛି ମଧ୍ୟ ଗୁପ୍ତ ଗଙ୍ଗା। ଚାଲନ୍ତୁ ଯିବା। ଏଥିରେ ମଧ୍ୟ ଦୁଇ ସାଇଡ୍ ପାହାଡ଼ ଅଛି, ଯେଉଁଟାକି ଦେଖିବାକୁ ମଧ୍ୟ ଭଲ ଲାଗିଥାଏ। ଭୋଜି କରିବା ପାଇଁ ବି ଆପଣଙ୍କୁ ଏଠି ଲେଖା ହୋଇଯାଇଛି ଭୋଜି କରିବାର ସ୍ଥାନ, ଅଳିଆ ଆବର୍ଜନା ପକାନ୍ତୁ ନାହିଁ। ଆସିଗଲା ମାଙ୍କର ପୀଠସ୍ଥଳୀ। ଏଠି ଜୋତା ଷ୍ଟାଣ୍ଡ ରହିଅଛି। ଗଙ୍ଗା ମାତା ମନ୍ଦିର, ବୈତରଣୀ ଉତ୍ପତ୍ତି ସ୍ଥଳୀ। ବର୍ତ୍ତମାନ ଆମେ ଏଠି ଜୋତା ରଖିକିରି, ଏଇଟା ହେଉଛି ପାଣି ଧୁଆ, ଗୋଡ଼ ଧୋଇବା ପାଣି, ଯେଉଁଟାକି ମାଙ୍କର ଆରମ୍ଭରୁ ହୋଇଯାଇଛି। ତାକୁ ପାଦୁକା ମଧ୍ୟ କହିପାରିବେ ଆପଣ। ଜୟ ମା ଗଙ୍ଗା ମାତା। ବର୍ତ୍ତମାନ ଆମେ ଘଣ୍ଟିଟାକୁ ବଜେଇଦେବା। ବର୍ତ୍ତମାନ ଆମେ ପାହାଚରେ ଯିବା, ଯାହାକି ପ୍ରାୟତଃ 70 ହେବନି, କମ୍ ପାହାଚ ହେବ। ଦେଖିପାରୁଥିବେ ଆପଣ। ଆହୁରି ମଧ୍ୟ ପାହାଚ ଅଛି ଉପରକୁ ଚଢ଼ିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଏଠି ବାବାଙ୍କର ପୀଠସ୍ଥଳୀ। ଏଠି ମଧ୍ୟ ପୂର୍ବରୁ ରହି ଆସୁଥିବା ଆମର ଦେବାଦେବୀ ବାବାଙ୍କର ପୀଠ ଏବଂ ଯୋଗ କରିବାର ସ୍ଥାନ। ଆସିଗଲା ମନ୍ଦିର, ଯାହାଫଳରେ କି କେତେ ସୁନ୍ଦର ପରିବେଶ ଏବଂ ମନୋଲୋଭିତ ବି କରିଅଛି। ଦେଖନ୍ତୁ, ଆସିଗଲା ମା ତାରିଣୀ ଗନାସିକା ମନ୍ଦିର। ଦେଖନ୍ତୁ ମୋ ପଛର ଦୃଶ୍ୟ। ପହଞ୍ଚିଗଲେ ବର୍ତ୍ତମାନ ଆମେ ବାବାଙ୍କ ପାଖରେ। ବାବା ପ୍ରଣାମ। ମାଙ୍କୁ ଆମେ ଭେଟି କରିବା, ଦର୍ଶନ କରିବା। ଏବେ ଦେଖିପାରୁଥିବେ ମାଙ୍କର ମନ୍ଦିର। ମନ୍ଦିର ଭିତରକୁ ଫଟୋ ଉଠାଇବା ମନା, ତ ତେଣୁ କରିକି ମୁଁ ମନ୍ଦିର ଭିତରକୁ ଫଟୋ ଉଠାଉ ନାହିଁ। ଜଷ୍ଟ ବାହାରେ ଆପଣମାନଙ୍କୁ ଦୃଶ୍ୟଟା ଦେଖାଇ ଦେଉଛି। ଜୟ ମା ବୈତରଣୀ। ଆପଣମାନେ ଦେଖିପାରୁଥିବେ ଯେଉଁ ଗନାସିକା କହୁଥିଲି, ଏଇଟା ହେଉଛି ପୂର୍ବପୁରୁଷରୁ ରହିଆସିଛି। ଏଇ ମାଙ୍କର ନାକରୁ ବାହାରୁଥିବା ପାଣି, ଯେଉଁଟାକି ବୈତରଣୀର ଆରମ୍ଭସ୍ଥଳୀ। ଦେଖିପାରୁଥିବେ ଭିତରର ନଜାରା। ଜୟ ମା ବୈତରଣୀ। ଏବଂ ଏହାର ହେଉଛି ଫେରନ୍ତା ବାଟ। ଏଇଟା ଫାଇନାଲି ଆପଣ ଦେଖିପାରୁଥିବେ ପଛରେ ଥିବା ମାଙ୍କ ମନ୍ଦିର ଏବଂ ଦର୍ଶନ ଆପଣଙ୍କୁ ପାଇସାରିଲେ ଏବଂ ମୋର ବିଦାୟ ହେବାର ସମୟ ଆସିଗଲା। ଦେଖିପାରୁଥିବେ ଆପଣମାନେ, ପୁଣି ମୁଁ ଏତିକି ପାହାଚ ତଳକୁ ଯିବାକୁ ପଡ଼ିବ ମୋତେ। ଭୋଜି କରିବା ପାଇଁ ବି ଏଠି ଭଲ ଭଲ ଜାଗା ବି ଅଛି। ଦେଖିପାରୁଥିବେ ଆପଣମାନେ ଏଇପଟେ। ଆଉ ମଧ୍ୟ ଏଥିରେ ମାନସିକ ବି ରଖିପାରନ୍ତି। ମାନସିକ ରଖିଲେ ଦଶକ୍ରିୟା, ଶୁଦ୍ଧିକ୍ରିୟା, ଲଣ୍ଡା ହେବା ପାଇଁ ବି ଆସୁଛନ୍ତି ବହୁତ ଭକ୍ତମାନେ। ଦେଖିପାରୁଥିବେ ଆପଣ ସେ ତାହାର ନଜର ଗୁଡ଼ାକ ସବୁ। ଏଇ ଯେଉଁ ମାଙ୍କର ନାକରୁ ବାହାରୁଥିବା ପାଣିଟା ଯାଇ କରିକିରି ତଳେ ଗୋଟେ ଗୁପ୍ତ ଗଙ୍ଗା ମନ୍ଦିର ବୋଲି ଅଛି, ତାହା ଦେହରେ ମିଶ୍ରିତ ହୋଇଅଛି। ବାଏ ବାଏ। ଏବେ ମୁଁ ରଖୁଛି, ବିଦାୟ ନେଉଛି ଆପଣମାନଙ୍କ କତରୁ। ଭଲ ଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଥ୍ୟାଙ୍କ ୟୁ।